ସିମୁଳିଆ ମହାବିଦ୍ୟାଳୟରେ ବାଣିଜ୍ୟ ଭାଗର ଆଲୋଚନା ଚକ୍ର। ସିମୁଳିଆ ମହାବିଦ୍ୟାଳୟରେ ବାଣିଜ୍ୟ ଭାଗର ଦିନିକିଆ ପାଠଚକ୍ର ଆଲୋଚନା ରୋଲ୍ ଅଫ୍ ମ୍ୟାନେଜମେଣ୍ଟ ଇନ୍ ମଡର୍ଣ୍ଣ ବିଜନେସ୍କୁ ସିମୁଳିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ଗୋପବନ୍ଧୁ ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ବାଣିଜ୍ୟ ଭାଗର ମୁଖ୍ୟ ରମାକାନ୍ତ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ସ୍ୱର ଉପେନ୍ଦ୍ରନାଥ ମହାବିଦ୍ୟାଳୟର ବାଣିଜ୍ୟ ଭାଗର ଅଧ୍ୟାପକ ପ୍ରଶାନ୍ତ କୁମାର ମହାନ୍ତ ଯୋଗଦେଇ ବିଷୟବସ୍ତୁର ମୌଳିକ ତତ୍ତ୍ୱ ପ୍ରତିପାଦନ କରିଥିଲେ। ସିମୁଳିଆ କଲେଜ ବାଣିଜ୍ୟ ଭାଗର ଅଧ୍ୟାପକ ନିର୍ମଳ ଚନ୍ଦ୍ର ବେହେରା ଅତିଥି ପରିଚୟ ପ୍ରଦାନ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟାପକ ବନମାଳୀ ବେହେରା ଓ ଅଧ୍ୟାପକ ରତ୍ନାକର ସାହୁ ଆଲୋଚନାରେ ଅଂଶଗ୍ରହଣ କରି ତଥ୍ୟଭିତ୍ତିକ ଯୁକ୍ତି ଉପସ୍ଥାପନ କରିଥିଲେ। ଯୁକ୍ତ ତିନି ତୃତୀୟ ବର୍ଷର ଛାତ୍ରୀ ସ୍ୱାଗତିକା ପାଢ଼ୀ ଓ ଛାତ୍ର ଶୁଭଙ୍କର ଦାସ ସଦର୍ଭ ପାଠ କରିଥିଲେ। ଶେଷରେ ଅଧ୍ୟାପକ ନିର୍ମଳ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ ବର୍ଷର ଛାତ୍ର ସଞ୍ଜୟ ରାଉତ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରୀ ମଧୁସ୍ମିତା ମିଶ୍ର ଧନ୍ୟବାଦ ଦେଇଥିଲେ। ବି ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।